ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଅଂଶୁଘାତ ଓ ତା'ର କାରଣ ଏବଂ ତା'ର ପ୍ରତିକାର। ତେବେ ଅଂଶୁଘାତ ରଚନା ଆଉ ଆଲୋଚନା କରିବା ବୋଲି ଆମର ଫାର୍ଷ୍ଟ ଷ୍ଟେପ୍ ଆଲୋଚନା କରିବା ଉପକ୍ରମ। ଅଂଶୁଘାତ କେଉଁ ଋତୁରେ ହୋଇଥାଏ? ସାଧାରଣତଃ ଆମେ ଜାଣୁ ଯେ ଗ୍ରୀଷ୍ମ ଋତୁରେ ହୋଇଥାଏ। ତ ଗ୍ରୀଷ୍ମ ଋତୁ ଆମ ଓଡ଼ିଶାରେ କେଉଁ ମାସରେ ସାଧାରଣତଃ ଅନୁଭୂତ ହୋଇଥାଏ? ସାଧାରଣତଃ ମାର୍ଚ୍ଚ ମଧ୍ୟରୁ ମଝିରୁ ଏପ୍ରିଲ ମେ ଜୁନ୍ ମଝି ପର୍ଯ୍ୟନ୍ତ ଆମେ ସାଧାରଣତଃ ଅନୁଭବ କରିଥାଉ ଟିକିଏ ଖରା ବେଶୀ ହୋଇଥାଏ, ନାଇଁ କି? ତେଣୁ ଏଇ ଯେଉଁ ଖରା ହେଇଥାଏ କା ଯୋଗୁଁ? ସୂର୍ଯ୍ୟଙ୍କର ଉପସ୍ଥିତି ଯୋଗୁଁ। ସୂର୍ଯ୍ୟ ତ ସବୁବେଳେ ଅଛନ୍ତି, କିନ୍ତୁ ଏହି ଋତୁରେ ଏଇ ମାସମାନଙ୍କରେ ସୂର୍ଯ୍ୟଙ୍କର ଖରା ଟିକିଏ ପ୍ରଖର ହୋଇଥାଏ, କାରଣ ପୃଥିବୀ କ'ଣ ହୋଇଥାଏ, ସୂର୍ଯ୍ୟଙ୍କର ନିକଟତର ହୋଇଥାଏ, ଆମର ଗୋଲାର୍ଦ୍ଧ ଉତ୍ତର ଗୋଲାର୍ଦ୍ଧ। ତ ଯେତେବେଳେ ଏହି ତେଜ ପ୍ରଖର ହୋଇଥାଏ ଅର୍ଥାତ୍ ସୂର୍ଯ୍ୟଙ୍କର ଉତ୍ତାପ ବୃଦ୍ଧି ପାଏ, ସେତେବେଳେ ଗଛଲତା, ପଶୁପକ୍ଷୀ ଓ ମଣିଷ ଏହାଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଖାଲି ଆମ ଅଂଶୁଘାତରେ ଖାଲି ମନୁଷ୍ୟମାନଙ୍କୁ ହୋଇନଥାଏ, ପଶୁପକ୍ଷୀମାନଙ୍କୁ ମଧ୍ୟ ହୋଇଥାଏ, ବୃକ୍ଷମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି ଖରା ବେଶୀ ହେଲେ। ତେଣୁ ବେଳେବେଳେ ମଧ୍ୟ ଏହି ଅଂଶୁଘାତ ଯୋଗୁଁ ମୃତ୍ୟୁ ମଧ୍ୟ ହୋଇଥାଏ, ଘଟିଥାଏ। ତାହେଲେ ଏହାକୁ ଅଂଶୁଘାତ ଜନିତ ମୃତ୍ୟୁ କାହାକୁ କହିବା? ନା ଯେତେବେଳେ ସୂର୍ଯ୍ୟର ପ୍ରଖର ଉତ୍ତାପ ଯୋଗୁଁ ମନୁଷ୍ୟ ହୁଅନ୍ତୁ ବା ପଶୁପକ୍ଷୀ ହୁଅନ୍ତୁ ଆଘାତ ପାଇଥାନ୍ତି ବା ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ତାହାକୁ ଅଂଶୁଘାତ ବୋଲି କୁହାଯାଇଥାଏ। ତେବେ ଆମେ ସେକେଣ୍ଡ ପଏଣ୍ଟରେ ଆଲୋଚନା କରିବା, ଏହାର କାରଣ କ'ଣ, ଅଂଶୁଘାତର କାରଣ କ'ଣ? ଅତୀତରେ ଆମର ଅଂଶୁଘାତ ଜନିତ ମୃତ୍ୟୁର ଭୟାବହତା ଏତେ ନଥିଲା, ଏତେ ଅଂଶୁଘାତ ଯୋଗୁଁ ମରୁନଥିଲେ ବା ଇଂରେଜୀ ଯାହାକୁ ସନଷ୍ଟ୍ରୋକ୍ ବୋଲି କୁହାଯାଏ ପ୍ରଭାବିତ ହେଉନଥିଲେ। ତ ଏବେ କାହିଁ ବର୍ତ୍ତମାନ କାହିଁକି ଅଂଶୁଘାତ ଜନିତ ଆଘାତ ବା ମୃତ୍ୟୁ ବଢ଼ି ବଢ଼ି ଚାଲିଛି? ତ ଆମେମାନେ ଜାଣିଥିବା ଯେ ରାସ୍ତାଘାଟ ତିଆରି ପାଇଁ ବା ଆମର ନିଜର ଆବଶ୍ୟକତା ପୂରଣ କରିବା ପାଇଁ, ଶିଳ୍ପ କଳକାରଖାନାମାନ ପ୍ରତିଷ୍ଠା କରିବା ପାଇଁ ବହୁ ପରିମାଣରେ ବୃକ୍ଷ କଟା ଚାଲିଛି, ତାହା ରାସ୍ତା ପାର୍ଶ୍ୱରେ ଥିବା ହେଉ ନହେଲେ ଜଙ୍ଗଲ ମଧ୍ୟରେ ଥିବା ବୃକ୍ଷ ହେଉ। ତେଣୁ ଯେତେ ବୃକ୍ଷ କଟା ଚାଲିଛି ତ ବୃକ୍ଷ ଆମକୁ ଛାଇ ଦେଇଥାଏ, ନାଇଁ କି? ତେଣୁ ସେ ଯେଉଁ ଜାଗାରେ ସବୁ ବୃକ୍ଷ ଥିଲା, ଗଛ ଥିଲା, ସେ ଜାଗାରେ ଯଦି ଆମେ ଗଛ କାଟିଦେଲେ ରହିଲା, ଖାଲି ରହିଲା, ତେଣୁ ଛାଇ ଖରା ବେଶୀ ପଡ଼ିଲା, ଏକ। ଦୁଇରେ ବୃକ୍ଷ ଅଙ୍ଗାରକାମ୍ଳକୁ ନେଇକି ଅମ୍ଳଜାନ ଛାଡ଼ିଥାଏ, ତେଣୁ ଯେହେତୁ ବୃକ୍ଷ କମିଗଲା ଅଙ୍ଗାରକାମ୍ଳ ପରିମାଣ ବଢ଼ିଲା, ଅଙ୍ଗାରକାମ୍ଳ ବଢ଼ିଲେ କ'ଣ ହୋଇଥାଏ ନା ତାହା ଯେଉଁ ଭୂପୃଷ୍ଠରୁ ଯେଉଁ ବିକିରିତ ହୋଇକି ରଶ୍ମି ଯାଇଥାଏ ଫେରିଯାଇଥାଏ, ସୂର୍ଯ୍ୟରଶ୍ମି ତାକୁ ସେ ଧରି ରଖିଥାଏ, ଯାହାଫଳରେ କି ପୃଥିବୀର ତାପମାତ୍ରା ଆମର ବୃଦ୍ଧି ପାଇଥାଏ। ତେବେ ଆଉ କ'ଣ କାରଣ? ନା ଆମେ ଯେଉଁ ଗାଡ଼ି ମୋଟର ବହୁତ ବ୍ୟବହାର କରୁଛେ, ଗାଡ଼ି ମୋଟର ଧୂଆଁ ଯାଉଛି, ସେ ଧୂଆଁ ମଧ୍ୟ ପୃଥିବୀର ତାପମାତ୍ରା ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରୁଛି। କେମିତି? ନା ଧୂଆଁରେ ଅଙ୍ଗାରକାମ୍ଳ ବେଶୀ ଅଛି, ଅଙ୍ଗାରକାମ୍ଳ ଭିଡ଼ି ନେଇଥାଏ, ଗଛ ଗଛ କମିଗଲା, ବଡ଼ ବଡ଼ ଗଛ କଟା ହେଇକି ରାସ୍ତା ସାଇଡ଼୍ରେ ଛୋଟିଆ ଛୋଟିଆ ଗଛ ଲାଗୁଛି, ଷ୍ଟାଇଲିସ୍ ଡିଜାଇନ୍ ଗଛ। ତ ଷ୍ଟାଇଲିସ୍ ଡିଜାଇନ୍ ଗଛ କ'ଣ ଅକ୍ସିଜେନ୍ ଦେବ ବେଶୀ ପରିମାଣରେ ନା ଅଙ୍ଗାରକାମ୍ଳ ଭିଡ଼ିକି ନେବ? ଓସ୍ତ ଗଛ ବର ଗଛ କଟା ହେଇକିରି ତା ଜାଗାରେ ଡିଜାଇନ୍ ଗଛ ଲାଗିଲେ ସେ ଓସ୍ତ ଗଛ ବର ଗଛର କାମ କରିପାରିବ ତ? ତେଣୁ ଏଭଳି ଭାବରେ ଆଉ କ'ଣ କାରଣ? ନା ଆମେ ଦେଖିବା ଯେ ଗାଁମାନଙ୍କରେ ଏମାନଙ୍କର କଂକ୍ରିଟ୍ ରୋଡ଼୍ ଏବେ ସବୁ ହେଉଛି। ଗାଁମାନଙ୍କରେ କ'ଣ, ଟାଉନ୍ମାନଙ୍କରେ ହେଉ, ସାହି ଭିତରେ ହେଉ, ଗାଁର ଗାଁମାନଙ୍କରେ ଆଗରୁ ସବୁ କ'ଣ ଥିଲା, ନାଲି ଗୋଡ଼ି ଇତ୍ୟାଦି କ'ଣ ରାସ୍ତା ଥିଲା, ମାଟି ରାସ୍ତା, ନାଲି ଗୋଡ଼ି ବାଲି ଏମିତି ରାସ୍ତା ଥିଲା, ଏବେ ସବୁ କଂକ୍ରିଟ୍ ରାସ୍ତା ହୋଇଗଲା। ତ ଘରଗୁଡ଼ାକ ମଧ୍ୟ ସବୁ ସିମେଣ୍ଟ କଂକ୍ରିଟ୍ ଘର ମଧ୍ୟ ହୋଇଗଲାଣି ବର୍ତ୍ତମାନ, ମାଟି ଘର ଆଉ କେଉଁଠି ଦେଖୁଛି, ଆଉ ଦେଖିବାକୁ ମିଳୁଛି କି ଆଜ୍ଞା? ଅଧିକାଂଶ କ'ଣ ଛାତ ଘର ହୋଇଗଲାଣି, ତେଣୁ ଛାତ ଘର ଯେଉଁ ହେଲା ପାଖରେ ରହିଲା ରାସ୍ତା, କଂକ୍ରିଟ୍ ରାସ୍ତା, ତେଣୁ କଂକ୍ରିଟ୍ ରାଟାର ବେଶୀ ସୂର୍ଯ୍ୟରଶ୍ମି ପ୍ରତିଫଳିତ ହୋଇକିରି କେଉଁଠି ପଡ଼ିଲା, ଘରେ ପଡ଼ିଲା। ଘର ଫୁଣି ଫୁଣି ହେଉଛି କେଉଁ ଘର ନା ଆମର ଛାତ ଘର, ସେ ମଧ୍ୟ କଂକ୍ରିଟ୍ ସିମେଣ୍ଟରେ ତିଆରି, ତେଣୁ ଉତ୍ତାପ ଭିଡ଼ିକି ରଖିଲା। ଏବଂ ଭୂଗର୍ଭ ଯେଉଁ ଜଳ ମଧ୍ୟ ଭୂଗର୍ଭରୁ ଯେଉଁ କମିଯାଉଛି, ଆମେ ପାଣିରେ ମଧ୍ୟ ସମସ୍ୟା ଆମେ ଦେଖୁଛେ ଅଧିକାଂଶ ସମୟରେ, ଖରାଦିନମାନଙ୍କରେ ପାଣି ମଧ୍ୟ ଟ୍ୟୁବୱେଲରୁ ପାଣି ମିଳୁନାହିଁ। ଅବଶ୍ୟ ଏବେ ସରକାର ଯୋଜନା କରୁଛନ୍ତି, ସେ ପ୍ରତି ଗାଁକୁ ପାଣି ଯୋଗାଉଛନ୍ତି। ଦେଖିବା ନେକ୍ସଟ ପଏଣ୍ଟ, ଆମେ ତୃତୀୟ ପଏଣ୍ଟ ର ଅଂଶୁଘାତରୁ ରକ୍ଷା ପାଇବାର ଉପାୟ କ'ଣ ସବୁ? ତ ଆମେ ଜାଣିଛୁ ମନୁଷ୍ୟର ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼, ଏହାଠୁ ଅଧିକ ହେଲେ, ଶରୀର ତାପମାତ୍ରା ଅଧିକ ହେଲେ ଏହା କ୍ଷତି ପହଞ୍ଚାଇଥାଏ। ତ ଯେତେବେଳେ ଅଂଶୁଘାତ ହୋଇଥାଏ
ତେଣୁ ଶରୀରର ତାପମାତ୍ରା ଯଥେଷ୍ଟ ବଢ଼ି ଯାଇଥାଏ। ତ ଏଥିରୁ ରକ୍ଷା ପାଇବା ପାଇଁ ଆମେ କ'ଣ କ'ଣ କରିବା ଉଚିତ ନା, ଖରା ସମୟରେ ଆମେ ବାହାରକୁ ଯିବା ଉଚିତ ନୁହଁ। ଯଦି ନିହାତି ଯିବାକୁ ଆବଶ୍ୟକ ପଡ଼ିଲା ତେବେ ମୁଣ୍ଡରେ ଧଳା ଟୋପି, ନଚେତ୍ ଓଦା ଗାମୁଛା, ଆଖିରେ କଳା ଚଷମା, ପାଦରେ ଜୋତା, ଉପରେ ଧଳା ଛତା, ଧ୍ୟାନ ଦେବା ଧଳା ରଙ୍ଗର ଛତା ଆଉ ଉପର ରଙ୍ଗଟା ଯେମିତି ଧଳା ଥିବ। ଆମେ ସାଧାରଣତଃ କଳା ରଙ୍ଗର ଛତା ବ୍ୟବହାର କରୁ, ଭିତର ଧଳା ଉପର କଳା ନା, ଭିତର ବାହାର ବା ଛତାର ଉପର ଉପର ପଟୁ ଯେଉଁଟା ରହିଲା ସେଇଟା ଧଳା ରଙ୍ଗ ହେଲେ କ'ଣ ହେବ, ଧଳା ରଙ୍ଗ ସୂର୍ଯ୍ୟଙ୍କର କିରଣକୁ ପ୍ରତିଫଳିତ ଶୀଘ୍ର କରିଦେବାରେ ସାହାଯ୍ୟ କରିଥାଏ ଏବଂ ଉତ୍ତାପ ଧରି ରଖେ ନାହିଁ। ତେଣୁ ଏଥିପ୍ରତି ଧ୍ୟାନ ଦେବା। ପାଖରେ ପାଣି ବୋତଲ ଥିବ, ଧଳା ରୁମାଲ ଥିବ ଏବଂ ଦେହରେ ପିଆଜର ପିଆଜ ଖଣ୍ଡେ ପକାଇଥିବା ମାଳ କରିକିରି, ମାନେ କଞ୍ଚା ପିଆଜ, ପିଆଜଟା ଆମର ଶରୀରର ତାପମାତ୍ରା ଭିଡ଼ି ନେବାରେ ସାହାଯ୍ୟ କରିଥାଏ। ତ କଞ୍ଚା ପିଆଜ ଯେମିତି ସ୍ପର୍ଶ ହେଉଥିବ ଶରୀରକୁ ସେଭଳି ଭାବରେ ମାଳ କରି ପକାଇବା, ନହେଲେ ପକେଟରେ ମଧ୍ୟ ରଖି ରଖି ରଖିପାରିବା ବାହାର ଯିବା ସମୟରେ। ଏବଂ ଆମେ ଘର ଭିତରେ ରହୁଛେ ବେଶୀ ପ୍ରଭାବିତ ହୋଇଥାଏ ବୟସ୍କ ଲୋକ ଏବଂ ଛୋଟ ପିଲାଙ୍କୁ, ତେଣୁ ଘର ରାସ୍ତାର ଯେଉଁ ରିଫ୍ଲେକ୍ସନ୍ ବା ପ୍ରତିବିମ୍ବ, କଂକ୍ରିଟ୍ ରାସ୍ତାର ପ୍ରତିବିମ୍ବ ଯେପରି ଘର ଉପରେ ନ ପଡ଼େ ସେଥିପ୍ରତି ଆମେ ଧ୍ୟାନ ଦେବା। କେମିତି ଧ୍ୟାନ ଦେବା ନା, ଘରକୁ ଆମେ ଆଚ୍ଛାଦିତ ଘରକୁ ଘରର ବାହାର ପାର୍ଶ୍ୱକୁ ଛାତ ଘର ହଉ ବା ଟିଣ ଆଜବେଷ୍ଟ ଯାହା ବି ହଉ ଧଳା ରଙ୍ଗରେ ରଙ୍ଗେଇ ଦେବା ଘରର ବାହାର ପାର୍ଶ୍ୱ, ଯାହାଫଳରେ କି ଯେଉଁ ସୂର୍ଯ୍ୟଙ୍କର ରଶ୍ମି ପ୍ରତିଫଳିତ ହୋଇକି ଶୀଘ୍ର ଚାଲିଯିବ, ଧରି ରଖିବ ନାହିଁ। ଏବଂ ଛାତ ଉପର ବା ଟିଣ ଆଜବେଷ୍ଟ ଉପରେ ଆମେ ଡାଳ ପକାଇଦେବା, ବିଭିନ୍ନ ଗଛର ଡାଳ ପକାଇଦେବା, ଯାହାଫଳରେ କି ଏହା ସାହାଯ୍ୟ କରିବ। ଛାମୁଣ୍ଡିଆ ମଧ୍ୟ କରିପାରିବା ଉପରେ, ଯେମିତି ଖରା ବେଶୀ ନ ପଡ଼େ। ଅଗଣା ଯଦି ଦୁଆର ଝରକା ସବୁ କ'ଣ କରିବା ନା ବନ୍ଦ କରିଦେବା, ଯେମିତି ସୂର୍ଯ୍ୟଙ୍କର ଖରା ଭିତରକୁ ନ ଆସେ। ଝରକା ପାଖରେ ଆମେ ବ୍ୟବହାର କରିପାରିବା ବେଣାଚାରରେ ତିଆରି କରି ତା ଦେହରେ ପାଣି ସ୍ପ୍ରେ କରି ବ୍ୟବହାର କରିବେ, ନହେଲେ ଅଖା ମଧ୍ୟ ଯେଉଁ ସୁତୁଲି ଅଖା ତାକୁ ଓଦା କରି ମଧ୍ୟ ଆମେ ଟାଙ୍ଗି ପାରିବା ଝରକା ପାଖରେ ବା ଦୁଆର ଦୁଆର ସିଧାରେ, ଯାହାଫଳରେ କି ଯେଉଁ ପବନ ଆସିବ ସେ ଖରା ଉତ୍ତପ୍ତ ପବନ ସେ ଓଦା ଅଖା ଦେଇକି ଆସିଲା ପରେ ସେଇଟା ଥଣ୍ଡା ଆମକୁ ଲାଗିଥାଏ। ଆଉ ବିଶେଷ ଧ୍ୟାନ ଦେବା ଏସି ବ୍ୟବହାର କରିବା ନାହିଁ, କାରଣ ଏସିରେ ଏକ ପ୍ରକାର ଗ୍ୟାସ୍ ବ୍ୟବହାର କରାଯାଉଛି ଯାହାକି ଶରୀର ପ୍ରତି ବେଶୀ କ୍ଷତିକାରକ ହୋଇଥାଏ ଏବଂ ଏହା ଶରୀର ରୋଗ ପ୍ରତିରୋଧକାରୀ ଶକ୍ତି କମାଇବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ତ କରୋନା ସମୟ, ତ ଏହି ସମୟରେ ଆମେ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇବା ପାଇଁ ଟିକିଏ ଚେଷ୍ଟା କରିବା ଦରକାର। ତେଣୁ ନୋ ଏସି ନୋ ଫ୍ରିଜ୍ ପାଣି, ଫ୍ରିଜ୍ ପାଣି ମଧ୍ୟ ବ୍ୟବହାର କରିବା ନାହିଁ। ତାହେଲେ ଥଣ୍ଡା ପାଣି କେମିତି ବ୍ୟବହାର କରିବା ନା, ନୂଆ ମାଠିଆର ପାଣି ବ୍ୟବହାର କରିବା ଖରାଦିନେ, ପ୍ରତି ଅଧଘଣ୍ଟାରେ ଛାଡ଼ିକିରି ଅଧ ଗ୍ଲାସ୍ ବା ପ୍ରତି ଘଣ୍ଟାରେ ଗୋଟେ ଗୋଟେ ଗ୍ଲାସ୍ ପାଣି ପିଉଥିବା। ଏହି ସମୟରେ ଯାହା ଯାହା ଲେମ୍ବୁ ତୋରାଣି ଏବଂ ଯଦି ମିଳିଲା ଆମର ଅଭଡ଼ା ତାହେଲେ ଆହୁରି ବଢ଼ିଆ, ଅଭଡ଼ା ତୋରାଣି ତା ଦେହରେ କଞ୍ଚା ଲଙ୍କା ପକାଇ, ଲେମ୍ବୁ ପତ୍ର ପକାଇ, ଜିରା ଗୁଣ୍ଡ ଟିକେ ପକାଇ, ସୈନ୍ଧବ ଲବଣ ମାରି ବା ଦହି ପକାଇକିରି ମାଡ଼ କରିକିରି ଖାଇବା ଆଉ ଖରାଦିନେ ପିଇବା ରେଡ଼ିକିରି ହେଲେ ଅଂଶୁଘାତର ଆମ ରକ୍ଷା ମିଳିଥାଏ। ତ ଇଏ ଥିଲା ହେଉଛି ଅଂଶୁଘାତର ରକ୍ଷା କରିବାର ଉପାୟ। ଯଦି ଆଉ ଅନ୍ୟ ଆପଣମାନେ କିଛି ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ତ ସମସ୍ତେ ଯେମିତି ଉପକୃତ ହୋଇପାରିବେ। ତ ଖରା ସିଜିନ୍ ତ ଚାଲିଛି ବର୍ତ୍ତମାନ, ତେଣୁ ଏହା ଆମେ ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଇନଫର୍ମେସନ୍ ବା ଏହି ସୂଚନା ତିଆରି କରୁଛୁ ରଚନା, ସେମାନେ ବର୍ତ୍ତମାନ ତ ଛୁଟି ହୋଇଛି ସବୁ ସ୍କୁଲ କଲେଜ ସବୁ, ତେଣୁ ସେମାନେ ଘରେ ବସିକିରି ଶୁଣିବେ ତାକୁ, ତା'ପରେ ଲେଖିବେ ମାନଙ୍କୁ ଯାହା ଯାହା ଶୁଣିଲେ, ତ ରଚନା ପ୍ରାକ୍ଟିସ୍ କରିବେ ସେ ଉଦ୍ଦେଶ୍ୟ ଏହା ତିଆରି କରାହେଉଛି। ତ ଏହା କେବଳ ଏହି ବିଷୟଟି କେବଳ ଛାତ୍ରଛାତ୍ରୀ ପାଇଁ ଉଦ୍ଦିଷ୍ଟ ନୁହଁ, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଅଟେ, ତେଣୁ ଏହାକୁ ସେୟାର ନିଶ୍ଚୟ ଅନ୍ୟମାନଙ୍କୁ କରିବା। ଏବେ ଲାଷ୍ଟ ପଏଣ୍ଟ ଆମେ ଦେଖିବା ଉପସଂହାର। ତେଣୁ ଆମେ ଯେତେବେଳେ ଦେଖୁଛେ ଯେ ଜଙ୍ଗଲ କ୍ଷୟ ଏବଂ କଂକ୍ରିଟ୍ ଜଙ୍ଗଲ ହେଉଛି ଏହାର କାରଣ, ପ୍ରାକୃତିକ ଜଙ୍ଗଲ ନଷ୍ଟ ଏବଂ କଂକ୍ରିଟ୍ ଜଙ୍ଗଲ ତିଆରି, ତେଣୁ ଆମେ ଜଙ୍ଗଲ ଯେଉଁଠି ଖାଲି ରାସ୍ତା ପାର୍ଶ୍ୱରେ ଖାଲି ଜାଗା ଅଛି ଆମେ ବୃକ୍ଷରୋପଣ କରି ଚାଲିବା, ଘର ପାଖରେ ମଧ୍ୟ ଗଛ ଯେମିତି ଆମେ ରଖିବା ଯେମିତି ସେ ଛାଇ ଆମକୁ ପ୍ରଦାନ କରିବ ସେଭଳି ସେଥିପ୍ରତି ଧ୍ୟାନ ଦେବା।
ଏବଂ ବହୁ ପରିମାଣରେ ଗଛ ଯେମିତି ଆମେ ବର୍ଷା ଋତୁରେ ଆମେ ବହୁ ପରିମାଣରେ ଗଛ ଯେମିତି ପୋତିବା ଏବଂ ମଞ୍ଜି ମଧ୍ୟ ଆମେ ଘର ମାନେ ଆମ୍ବ ଖାଉଛେ, ଆମ୍ବ ମଞ୍ଜି ସଂଗ୍ରହ କରି ରଖିଥିବା, ବରକୋଳି ଖାଇଲେ ତା ମଞ୍ଜି ରଖିଥିବା, ଆମେ ଯାହା ଯାହା ଫଳ ଖାଉଛେ ତା'ର ମଞ୍ଜି ରଖିଥିବା, ତାକୁ ରାସ୍ତା ସାଇଡ଼୍ରେ ଆମେ ପୋତିଥିଲେ କ'ଣ ହେବ ନା ସେ ବର୍ଷା ଦିନେ ଗଛ ଉଠିଥାଏ। ଏବଂ ଫଳ ଗଛ ହେଲେ ଆମେ ଦୁଇ ପ୍ରକାର ଲାଭ, ଏକରେ ପଶୁପକ୍ଷୀ ପକ୍ଷୀମାନେ ଖାଇପାରିଲେ ଫଳ ଗଛ, ତ ଆମେ ଛାଇ ପାଇଲେ, ଆଉ ଛାଇ ସହିତ ଅଙ୍ଗାରକାମ୍ଳ ମିଳିଲା ମଧ୍ୟ ଗଛ, ଆମେ ମଧ୍ୟ ଫଳ ଖାଇଲେ, ଆଉ ଫଳ ଯେତେ ଖାଇବା ସେତେ ସୁସ୍ଥ ରହିବା। ତେଣୁ ସହର ନଗର ଗ୍ରାମାଞ୍ଚଳମାନଙ୍କରେ ଆମେ ପୁଷ୍କରିଣୀ ଖୋଲିବା, ପୁଷ୍କରିଣୀ ଖନନ, ପାର୍କ, ସବୁଜ ଉଦ୍ୟାନ ପ୍ରଭୃତି ତିଆରି କରିବା ଉଚିତ। ଏବଂ ରାସ୍ତା ସାଇଡ଼୍ରେ ଆମେ ବର୍ତ୍ତମାନ ରାସ୍ତା ସରକାରଙ୍କର ଯୋଜନା ମାଧ୍ୟମରେ ଫୋର୍ ୱେ ସବୁ ଲେନ୍ ତିଆରି କରାହେଉଛି, ସେ ମଝିରେ ମଝିରେ ଯେଉଁ ଗଛ ପୋତା ହେଉଛି, ଛୋଟିଆ ଛୋଟିଆ ଗଛ ପୋତା ହେଉଛି, ଛୋଟ ଛୋଟ ଗଛ ନେଇ ଯେ ଛାଇ ଯେମିତି ପ୍ରଦାନ କରୁଥିବ ରାସ୍ତାରେ ଯିବା ସମୟରେ ବାଟେମାନଙ୍କୁ କେମିତି ସାହାଯ୍ୟ କରିବ, ନହେଲେ ଯେଉଁ ପିଚୁ ରୋଡ଼ର ଯେଉଁ ରିଫ୍ଲେକ୍ସନ୍ ହୋଇଥାଏ ବା ଯେଉଁ ସୂର୍ଯ୍ୟଙ୍କର ସୂର୍ଯ୍ୟରଶ୍ମି ପ୍ରତିଫଳିତ ହୋଇଥାଏ, ତାହାଦ୍ୱାରା ମଧ୍ୟ ଅଂଶୁଘାତ ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ବୃକ୍ଷ ହିଁ ରକ୍ଷା କରିପାରିବ, ଛାଇ ପ୍ରଦାନ କରିବ, ଶୀତଳତା ପ୍ରଦାନ କରିପାରିବ, ବିଶ୍ରାମ ନେବାକୁ ଚାହିଁଲେ ବାଟରେ ବାଟରେ ମଝିରେ ମଝିରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରହିବା ଦରକାର। ତ ଆଶା କରେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଆଉ ସେୟାର ନିଶ୍ଚୟ କରିବା, ଏବଂ କିଛି ନୂଆ ଇନଫର୍ମେସନ୍ ଯଦି ଅଛି ଅନ୍ୟମାନଙ୍କ ପାଖରେ ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।